ଫ୍ରେଣ୍ଡ, ସମସ୍ତଙ୍କୁ ମୋର ଆତ୍ମା ପ୍ରଣାମ। ଆଜି ମୁଁ ଗୋଟେ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିଛି। ଶବ୍ଦ ଦ୍ୱାରା ଆମେ କେମିତି ଆମ ନିଜର ଭାଗ୍ୟ ନିର୍ମାଣ କରିବା। ଆମ ଶରୀରରୁ ଯେତେ ସବୁ ଜିନିଷ ବାହାରେ, ସେସବୁ ବର୍ଜ୍ୟବସ୍ତୁ, ଯେମିତି ମଳ, ମୂତ୍ର, କଫ, ଝାଳ, ଏସବୁ ଅଦରକାରୀ, ଆମର ସବୁ ବର୍ଜ୍ୟବସ୍ତୁ। କିନ୍ତୁ ଶବ୍ଦ ଗୋଟେ ମହାନ ଜିନିଷ, ଯାହା ଆମେ ସେ ଆମ ସିଏ ବି ଆମ ଶରୀରରୁ ବାହାରେ, ଆମ ପାଟିରୁ, ଆମେ ମୁଖରୁ ବାହାର କରେ। କିନ୍ତୁ ଏଇ ଶବ୍ଦ ଯଦି ସୁମଧୁର ହେଲା, ତାହେଲେ ଅନ୍ୟକୁ ଖୁସି ଦେବା ସହିତ ଆମକୁ କେମିତି ଆମ ଭାଗ୍ୟ ନିର୍ମାଣ କରେ, ସେଇ ବିଷୟରେ ମୁଁ କହିବି। ଆମେ କହୁଥିବା ଶବ୍ଦ ଆମ ଦୁଇ ପ୍ରକାର। ଆମେ ଗୋଟେ ଖୁସି ଦିଏ ଆଉ ଗୋଟେ ଦୁଃଖ ଦିଏ। ଆମେ କେମିତି ଅନ୍ୟକୁ ଖୁସି ଦେବା? ଆମେ ଯଦି ତା'ର ପ୍ରଶଂସା କରିବା, ତାକୁ ପରୋପକାର କରିବା, ସାହାଯ୍ୟ କରିବା, ଅନ୍ୟକୁ ପ୍ରଶଂସା କରିବା, ଏଇଟା ଅନ୍ୟକୁ ସୁଖ ଦିଏ। ଆମେ ମଜା ମଜା କଥା କହିବା କି ଦୁଃଖ ଟାଇମ୍ରେ ବସିଥିଲା ବେଳେ ଆମେ ମଜା ମଜା କଥା କହି ତାକୁ ହସାଇବା, ତାହେଲେ ଏଇଟା ସେ ଅନ୍ୟ ଜଣକୁ ସୁଖ ଦିଏ। ଦୁଃଖ କେମିତି? ଅନ୍ୟର ଚୁଗୁଲି କରିବା, ନିନ୍ଦା କରିବା, କ୍ରୋଧ କରିବା ଆଉ ଗାଳି କରିବା। ସେ ସେ ଆମେ ଯାହା ନାଁରେ କହୁଛେ, ସେ ଉପସ୍ଥିତ ଥାଉ କି ନଥାଉ, ସେ ଉପସ୍ଥିତ ନଥିଲେ ବି ସେଇଟା ଗୋଟେ ଗୋଟେ ପ୍ରକାର ଗୋଟେ ଶବ୍ଦ। ସେ ଉପସ୍ଥିତ ନଥିଲେ ବି ଆମେ କହୁଛେ ନା, ସେଇଟା ଅନ୍ୟ ନାଁରେ କହୁଛେ, ସେ ବି ସେଇ ଶବ୍ଦ ଅନ୍ୟକୁ ଦୁଃଖ ଦିଏ। ଏହାର କ'ଣ ହୁଏ ନା, ଆମେ ଯେତେବେଳେ ଅନ୍ୟର ନିନ୍ଦା କରେ କି ଚୁଗୁଲି କରେ କି କ୍ରୋଧ କରେ, ଗାଳି କରେ, ଏଇଟା ପ୍ରଥମେ ଆମ ମନକୁ ଅସ୍ଥିର କରେ। ଥରେ ଲକ୍ଷ୍ୟ କରି ଦେଖିବେ, ଏଇଟା ପ୍ରଥମେ ଆମ ମନକୁ ଅସ୍ଥିର କରେ, ଆମ ମନ ବିଚଳିତ କରେ। ଆମେ ଯେତେବେଳେ ରାଗି ଯାଉଥିବା, ମନଟା ସେତେବେଳେ ଅସ୍ଥିର ଥିବ। ମାନେ କେଉଁଠି କେଉଁ ଜିନିଷ ରଖିଥିବା, ତାକୁ ହଠାତ୍ ଖୋଜିଲେ ଆମେ ପାଇବାନି। ଆମ ଆଖି ପାଖେ ଜିନିଷ ଥିବ, କିନ୍ତୁ ଆମେ ଖୋଜୁଥିବା, ଆମେ ପାଇବାନି। ମାନେ ମନଟା ଅସ୍ଥିର ରୁହେ, ବିଚଳିତ ରୁହେ। ଆମେ ତେଣୁକରି ସ୍ଥିର ମନରେ ସେଇଠି ଆମେ ଗୋଟେ ଜିନିଷ ରଖିଥିବା, ପାଇବା। କିନ୍ତୁ ମନ ଯେତେବେଳେ ଅସ୍ଥିର ହେଇଯିବ, ଆମେ ପାଇବାନି। ତାହେଲେ ଆମର କ'ଣ ହୁଏ ନା, ଆମେ ଯେତେବେଳେ କାହା ଉପରେ ରାଗେ କି କ୍ରୋଧ କରେ, ଅନ୍ୟ ନାଁରେ ଚୁଗୁଲି କରେ, ନିନ୍ଦା କରେ, ଏଇଟା ଆମ ମନକୁ ଅସ୍ଥିର ବିଚଳିତ କରିବା ସହିତ ଆମର ସିଧାସଳଖ ଆମ ଶରୀର ଉପରେ ତା'ର ପ୍ରଭାବ ପଡ଼େ। ଆମ ହୃଦୟର ସ୍ପନ୍ଦନ ବଢ଼ିଯାଏ। ଆମ ଶରୀର ବିପି, ସୁଗାର ଭଳି ଅନେକ ପ୍ରକାର ରୋଗ ମଧ୍ୟ ସୃଷ୍ଟି କରେ। ଅନ୍ୟକୁ ତ ଦୁଃଖ ଦିଏ, ତା ସହିତ ଆମ ଶରୀର ମଧ୍ୟ ପୁରାପୁରି ଆମର କ୍ଷତି ହିଁ କରେ। ଅନ୍ୟକୁ ଖୁସି କେମିତି? ଆମେ ଯଦି ଭଲ ଭଲ କଥା କହିବା, ଅନ୍ୟର ପ୍ରଶଂସା କରିବା, ପରୋପକାର କରିବା, ତାକୁ ଖୁସି ଦେବା ସହିତ ଆମ ଶରୀର ମଧ୍ୟ ସୁସ୍ଥ ରୁହେ। ତାହେଲେ ଆମେ ସୁସ୍ଥ ରହିବାକୁ ହେଲେ ଆମେ ଅନ୍ୟକୁ ପ୍ରଶଂସା କରିବା ଆଉ ତାକୁ ମଜା ମଜା କଥା କହିକିରି ଖୁସି କରାଇବା, ପରୋପକାର କରିବା। କିଏ ଯଦି ଆସିଛି, ଆମକୁ କିଛି ସାହାଯ୍ୟ ମାଗୁଛି, ଆମେ ତାହେଲେ ଆମର ଯୋଗ୍ୟତା ଅନୁସାରେ ଆମେ ତାକୁ କିଛି ସାହାଯ୍ୟ କରିବା। ତାପରେ ଏମିତିରେ ତ ସାହାଯ୍ୟ କଲେ, ପରୋପକାର କଲେ, ଆମେ ଆଗରୁ ବି ଜାଣିଛେ, ଅନ୍ୟକୁ ସାହାଯ୍ୟ କଲେ ଆମର ଆମ ନିଜର ବି ଭଲ ହୁଏ, ମଙ୍ଗଳ ହୁଏ। ତା ସହିତ ଆମ ଶରୀର ବି ସୁସ୍ଥ ରୁହେ। ଆମେ ଯଦି ଆମ ଶରୀର ସୁସ୍ଥ ରହିବ, ଆମ ମନ ଅଟୋମେଟିକ୍ ହାପି ରହିବ, ଖୁସି ରହିବ। ଆମେ ଖୁସି ରହିଲେ ମଧ୍ୟ ଆମ ପାଖକୁ ପ୍ରଚୁର ପରିମାଣରେ ଧନ ଆସିବ। ତାହେଲେ ଆମେ ଲକ୍ଷ୍ୟ କରିଥିବେ, ଆମେ କିଏ ଯଦି ଆମକୁ ଗାଳି କରେ, ନିନ୍ଦା କରେ କି ଆମ ନାଁରେ ଚୁଗୁଲି କରେ, ଆମେ ଶୁଣେ ପ୍ରଥମେ ତା'ର ଆମର ସେତେବେଳେ ଆମ ମନ କେମିତି ରୁହେ? ସେମିତି ଆମେ ଯଦି ଅନ୍ୟ ନାଁରେ କ୍ରୋଧ କରିବା, କାହାକୁ ଗାଳି କରିବା, ତାହେଲେ ତା ମନଟା ବି ସେମିତି ଦୁଃଖ ରହୁଥିବ। ତା ମନ ଦୁଃଖ ରହିବା ସହିତ ଆମ ଶରୀର ମଧ୍ୟ ଅସୁସ୍ଥ ରୁହେ। ତେଣୁକରି ବନ୍ଧୁମାନେ, ଆଜିଠୁ ଆମେ ଅନ୍ୟ ନାଁରେ କହିବା, ନିନ୍ଦା କରିବା, ଚୁଗୁଲି କରିବା, ଆକୁ ଛାଡ଼ିଦେବା। କାହିଁକି ନା ଆମେ ପ୍ରଥମେ ଆମ କଥା ଭାବିବା, ଆମ କଥା ଚିନ୍ତା କରିବା। ଆମେ ଆମ କଥା ଚିନ୍ତା କରିବା ସହିତ ଅନ୍ୟକୁ ବି ଖୁସି ଦେବା। ଆମେ ନିଜେ ସୁସ୍ଥ ରହିବା। ଆମର କ'ଣ ଦରକାର? ଆମେ ପ୍ରଥମେ ଦରକାର ଆମେ ଖୁସିରେ ରହିବା, ଆମେ ଶାନ୍ତିରେ ରହିବା, ଆମ ପାଖରେ ପ୍ରଚୁର ପରିମାଣରେ ଟଙ୍କା ରହିବା ଦରକାର। ତାହେଲେ ଅନ୍ୟକୁ ଖୁସି ଦେବା ସହିତ ଆମେ ପ୍ରଚୁର ପରିମାଣରେ ଧନ ବି ଆମ ପାଖକୁ ଆସିବ। ଆମେ ଯେତେ ଖୁସିରେ ରହିବା, ଆମ ପାଖକୁ ପ୍ରଚୁର ପରିମାଣରେ ଟଙ୍କା ବି ଆସିବ। ଏକରେ ଆମ ଶରୀର ସୁସ୍ଥ ରହିଲା, ଆମ ମନ ବି ସ୍ଥିର ରହିଲା, ଆମ ପାଖକୁ ପ୍ରଚୁର ପରିମାଣରେ ଟଙ୍କା ବି ଆସିଲା। ତାହେଲେ ଅନ୍ୟକୁ କାହିଁକି ଦୁଃଖ ଦେବା? ଅନ୍ୟକୁ ଆଉ ଆଜିଠୁ ଅନ୍ୟକୁ ଆଉ ଦୁଃଖ ଦେବାନି। ଅନ୍ୟ ମନ ଯେତେବେଳେ କି ସେ ଗାଳି କରେ କି ନିନ୍ଦା କରେ, କିଛି ସମୟ ମନ ଆସେ, କିଛି ଦୁଃଖ ହୁଏ, ସେଇଟାକୁ ଆମେ ଆଭଏଡ଼ କରିବା। ଆମେ ଧୀରେ ଧୀରେ ତାକୁ ଆଭଏଡ଼ କରିବା ସେ ସମୟଟାକୁ। କିଛି ସମୟ ପରେ ପୁଣି ମନ ସ୍ଥିର କରିଦେବା। ରହିଲି।